ଜୟ ଜଗନ୍ନାଥ। ଯେତେବେଳେ ସମସ୍ୟା ଆମ ସାମ୍ନାରେ ଥାଏ ସେତେବେଳେ ଆମେ ଭୟଭୀତ ତ ନିଶ୍ଚିନ୍ତ ହୁଅନ୍ତି, କିନ୍ତୁ ବିଚଳିତ ନ ହୋଇ ନିଜ ପାଖରେ ଥିବା ସମାଧାନର ରାସ୍ତା ଖୋଜନ୍ତି। କାରଣ ଆମ ପ୍ରତିଦିନ ଜୀବନରେ ଅନେକ ସମସ୍ୟା ଆସିଥାଏ, ସମସ୍ୟାକୁ ତ ଆମେ ରୋକିପାରିବାନି, ହେଲେ ସମାଧାନ କରିବା ପାଇଁ ନିଜକୁ ସେତିକି ସକ୍ଷମ କରିବା ନିହାତି ଦରକାର। ଏବେ ଦୁର୍ଯ୍ୟୋଧନ ସାମ୍ନାରେ ନିଜ ସମସ୍ୟାକୁ ତ ଦେଖୁଥିଲେ, ହେଲେ ତାଙ୍କ ପାଖରେ ସମସ୍ୟାକୁ ସାମ୍ନା କରିବାକୁ ସକ୍ଷମ ଥିଲା କି ନାହିଁ ଆସନ୍ତୁ ଦେଖିବା। ନମସ୍କାର, ମୁଁ ସ୍ୱୟଂ ପ୍ରଜ୍ଞା। ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ଏତେ ସୈନ୍ୟ ସାମନ୍ତଙ୍କୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କୁ ଦେଖାଉଥିଲେ। ଏବେ ବିଶାଳ ଶତ୍ରୁ ସୈନ୍ୟ ଦୁର୍ଯ୍ୟୋଧନଙ୍କ ସାମ୍ନାରେ ଅଛନ୍ତି। ପ୍ରତିଯୋଗିତାରେ ବିପକ୍ଷ ପ୍ରତିଯୋଗୀର ପରାକ୍ରମ ଦେଖିବା ପରେ ନିଶ୍ଚୟ ମନରେ ଭୟ ଏବଂ ଆଶଙ୍କା ଜାଗ୍ରତ ହୁଏ। ମନରେ ପ୍ରଶ୍ନ ଆସେ, ମୁଁ ଏ ପ୍ରତିଯୋଗିତାରେ ବିଜୟୀ ହୋଇପାରିବି ତ? ସେତେବେଳେ ନିଜକୁ ପ୍ରତିଯୋଗୀ ସହ ଲଢ଼ିବାକୁ ନିଜ ମନୋବଳ ଦୃଢ଼ କରିବାକୁ ପଡ଼େ, ନିଜକୁ ସେତିକି ସକ୍ଷମ କରିବାକୁ ପଡ଼େ, ପରଖିବାକୁ ପଡ଼େ। ସେଥିପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ମଧ୍ୟ ନିଜର ସୈନ୍ୟ ସାମନ୍ତଙ୍କୁ ଦେଖାଇ ଦୁର୍ଯ୍ୟୋଧନ କହୁଛନ୍ତି, ଅସ୍ମାକନ୍ତୁ ବିଶିଷ୍ଟା ଚେ ତାନି ବୋଧ ଦ୍ୟୁଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ପ୍ରବିମିତେ ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତି ଜୟଦ୍ରଥ ଅନ୍ୟେ ଚ ବହବଃ ସୁରା ମଦର୍ଥେ ତ୍ୟକ୍ତ ଜୀବିତାଃ ନାନା ଶସ୍ତ୍ର ପ୍ରହରାଣଃ ସର୍ବେ ଯୁଦ୍ଧ ବିଶାରଦାଃ। ଦୁର୍ଯ୍ୟୋଧନ ଚିନ୍ତା କଲେ ଯେ ମୁଁ ସେତେବେଳୁ ଗୁରୁଦେବଙ୍କୁ ପାଣ୍ଡବଙ୍କ ସୈନ୍ୟ ସମ୍ପର୍କରେ କହୁଛି, ସେ ପାଣ୍ଡବଙ୍କ ବିଶାଳ ସୈନ୍ୟ ଦେଖି ଭୟଭୀତ ହୋଇଯିବେଣି ନିଶ୍ଚୟ। ଏବେ ତାଙ୍କୁ ଆମ ପକ୍ଷର ବୀର ଯୋଦ୍ଧାଙ୍କୁ ଚିହ୍ନାଇ ଦେଇ ଉତ୍ସାହିତ କରିବି। ଏବେ ଦୁର୍ଯ୍ୟୋଧନ କହୁଛନ୍ତି, ହେ ଗୁରୁଦେବ, ଏବେ ମୁଁ ଆପଣଙ୍କୁ ଆମ ପକ୍ଷରେ ଥିବା ମହାନ ପରାକ୍ରମୀ ସୈନ୍ୟଙ୍କ ସମ୍ପର୍କରେ ଅବଗତ କରାଇ ଦେଉଛି। ଆମ ପକ୍ଷର ରଥୀ ମହାରଥୀ ବୀର୍ଯ୍ୟବାନ ସମ୍ପର୍କରେ ପରିଚୟ କରାଇ ଦେଉଛି। ଏହି ସମୟରେ ତାଙ୍କ ପକ୍ଷରେ ଥିବା ଅନ୍ୟ ବୀରମାନେ ମଧ୍ୟ ଶୁଣିବାକୁ ଲାଗିଲେ ଯେ ଦୁର୍ଯ୍ୟୋଧନ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ କ'ଣ କଥା ହେଉଛନ୍ତି। ଦୁର୍ଯ୍ୟୋଧନ କହୁଛନ୍ତି, ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ। ଆପଣ ନିଜେ ଜଣେ ଏତେ ବଡ଼ ଯୋଦ୍ଧା ଏବଂ ଭୀଷ୍ମ କର୍ଣ୍ଣ କୃପ ଅଶ୍ୱତ୍ଥମା ବିକର୍ଣ୍ଣ ଭୂରିଶ୍ରଭା ଜୟଦ୍ରଥ ଏମାନଙ୍କ ଭଳି ମହାନ ଯୋଦ୍ଧା ଆମ ସହିତ ଅଛନ୍ତି, ଏବଂ ଆହୁରି ଅନେକ ଯୋଦ୍ଧା ମଧ୍ୟ ଅଛନ୍ତି ଯେଉଁମାନେ ଯୁଦ୍ଧରେ ମୋ ପାଇଁ ଜୀବନ ଦେଇପାରିବେ। ସେଭଳି ଯୋଦ୍ଧା ଆମ ପାଖରେ ଅଛନ୍ତି। ଯଦି ଆମ ପାଖରେ ଏତେ ମହାନ ଯୋଦ୍ଧା ମହାନ ବୀର ଅଛନ୍ତି, ସେତେବେଳେ ଆମକୁ ପାଣ୍ଡବଙ୍କ ସୈନ୍ୟ ସାମନ୍ତକୁ ଦେଖି ଭୟଭୀତ ହେବାର କୌଣସି କାରଣ ନାହିଁ। ଏବେ ଦୁର୍ଯ୍ୟୋଧନଙ୍କ ସମସ୍ତ କଥା ଶୁଣୁଥିଲେ ଭୀଷ୍ମଙ୍କ ସହ ଅନ୍ୟ ଯୋଦ୍ଧାମାନେ। ସେମାନେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଦେଲେ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।